ପିଲାମାନେ ଆଜି ମୁଁ ତୁମକୁ ଗୋଟେ ମଜାଳିଆ କୋଶ୍ଚିନ୍ ପଚାରିବି ନା? ବରଫ ପାଣିରେ ଭାସେ କାହିଁକି? ଦେଖ, ଗୋଟିଏ ପଥର ନେଲି, ପାଣିରେ ପକାଇଲି, ତା ପଥରଟି ବୁଡ଼ିଯିବ। ଟଙ୍କିକିଆ କଏନ୍ ନେଲି କିମ୍ବା 5 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍ ନେଲି, ପାଣିରେ ପକାଇଲି, ତାହା ବି ବୁଡ଼ିଯିବ। କିନ୍ତୁ ବରଫ କାହିଁକି ଭାସିବ? ଚାଲ ଜାଣିବା ଏଇ କୋଶ୍ଚିନ୍ର ଆନ୍ସର କ'ଣ। ପାଣି ବରଫ ହେବା ବେଳେ ତା'ର ଅଣୁଗୁଡ଼ିକ ଚାରିଆଡ଼େ ଖେଳେଇ ହୋଇଯାଆନ୍ତି। ଫଳରେ ବରଫ ଅଧିକ ଜାଗା ନେଇଥାଏ, କିନ୍ତୁ ତା'ର ଓଜନ ସମାନ ରହେ। ମାନେ ବରଫର ଘନତ୍ୱ ପାଣିଠାରୁ କମ୍ ହୋଇଯାଏ ଏବଂ ବିଜ୍ଞାନ କହେ ଯାହାର ଘନତ୍ୱ କମ୍ ସେ ପାଣିରେ ଭାସିବ, ଯାହାର ଘନତ୍ୱ ଅଧିକ ସେ ପାଣିରେ ବୁଡ଼ିଯିବ। ବରଫର ଘନତ୍ୱ ପାଣିଠାରୁ କମ୍, ତେଣୁ ବରଫ ପାଣିରେ ଭାସେ। ବୁଝିପାରିଲ? ଏପରି ସାଇନ୍ସ ଟ୍ରିକ୍ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଇନଷ୍ଟାଗ୍ରାମ, ଫେସବୁକରେ ଫଲୋ କର।